ଆରେ ସକାଳ ସକାଳ ପଖାଳ ବାଡ଼ିକି ବାହାରି ଗଲେଣି? ହଁ ଆଜି 2-4 ଜଣଙ୍କର ହେଲ୍ପ କରିବାର ଅଛି। ତମ ସାଙ୍ଗରେ ଗୋଟେ କଥା ଥିଲା। କୁହ। ଇଏ ହଉଛି ପଶା ଫୁଲନା ବାଡ଼ି ପଶା ବେହେରା ମୋ ସାଙ୍ଗ। ହ୍ୟାଲୋ ନମସ୍କାର। ଦମନ ପଶା ଗୋଟେ ମାଇକିନା ଭଲ ପାଉଛି, ସେ ମାଇକିନାର ଘଇ ତ ରାଜି ନାହିଁ, ସେଥିପାଇଁ ସେ ତା ଚେନ୍ନାଇ ନେଇ ପଳେଇବାକୁ ବାହାରୁଛି। ଦେଖନ୍ତୁ ମିଷ୍ଟର ବାଡ଼ିପୋଷା, ମତେ ତ ଡାଉଟ୍ ହଉଛି ଆପଣଙ୍କ ବାଛୁରୀ ମୁହଁ ଦେଖି ପସନ୍ଦ କିଏ କଲା। ମୁଁ ତମକୁ ଆଇଡିଆ ମାଗୁଛି, ତମ ଉପଦେଶ କଣ ଦଉଛ? ଏଇ ଦିନେ 2 ଦିନ ଭିତରେ ଉଠିବାର ଅଛି ବୋଲି ତ ତମ ପାଖକୁ ଆସିଛି। ଦେଖ ଗୀତା, ମତେ ଯାହା ଲାଗୁଛି ଏଇଟା ତା ସ୍ୱାମୀ ପ୍ରତି ଅନ୍ୟାୟ। କଣ କହିଲ? ଅନ୍ୟାୟ? ଏତିକି ଯଦି ହେଲ୍ପ ନ କରିପାରିବ ତ ତମକୁ କୋଉ ବାଳକୁ ଦମନ ଭାଇ ଡାକୁଛନ୍ତି? ତା ଛଡା ତମ ଭରସାରେ ମୁଁ ତାକୁ ଏଠିକି ନେଇକି ଆସିଛି। ଦେଖ ଗୀତା, ଭାଉଜ ପ୍ରେମ ମିଠା ଯେତିକି ସେତିକି ଖଟା। ଆଙ୍କ କେସ୍ରେ ଯଦି ତା ସ୍ୱାମୀ ମତେ ଧରି ପକେଇଲା ତ ବାଡ଼େଇକି ମୋ ନୁକି ଖୋଲିଦେବ। ସିଧା ସିଧା କହୁନ କାହିଁକି? ଡରରେ ତମ ଫାଟିଲାନି ବୋଲିକି? ତମେ ଯାହା ଭାବିପାରିବ। ସବୁଠୁ ଅଧିକା ଗାଣ୍ଡି ମୋର ଫାଟିଲାଣି। ଫାଟିଲାନି ତ? ଏକ୍ଜାକ୍ଟଲି, ଆଇ ଫିଲ୍ ସମଥିଙ୍ଗ। ଏଇ କେସ୍ରେ କିନ୍ତୁ ମାଡ଼ ଗୋଟାଏ ବି ତଳ ପଡ଼ିବନି। କାହିଁକି? ଝିଅ ପୁଅ ତ ରାଜି ଅଛନ୍ତି। ଆରେ କେସ୍ ମତେ ଅଲଗା ଲାଗୁଛି। ସେ ମାଇକିନା ପଇସା ଲୋଭରେ ଅଛି, ନହେଲେ ଏ ବାଛୁରୀ ମୁହଁ କିଏ ଭଲ ପାଇବ? ତମେ ଆମକୁ ହେଲ୍ପ ନ କରିପାର, କିନ୍ତୁ ମୋ ସାଙ୍ଗକୁ କେମିତି ବେଜିତ କରିବା ଅଧିକାର ତମର ନାହିଁ? ଏ ସହରରେ ବହୁତ ଲୋକ ଅଛନ୍ତି, ଆଉ ପଇସା ଫୋପାଡ଼ିଲେ ବାଘ ବି ଆସି କ୍ଷୀର ଦବ। ଆସ ବାଡ଼ି ପୋଷା। ଆରେ ଶୁଣ, ତମ ଝିଅ ରାଗ ଶାନ୍ତି ହେଲା ଶ୍ୱଶୁରଜୀ? 2 ଦିନ ହେଲା ଆସିଲାଣି, ତାକୁ ବୁଝେଇକି ପଠେଇବା କଥା ନା ନାଇଁ? ଦମନ, ସବୁବେଳେ ତ ପଦାରେ ବୁଲିଲ। ଆଉ ବୁଲିବି ନା ତ ଲୋକଙ୍କ ସେବା କେମିତି କରିବି? କଣ ହେଇଛି କହୁନାହାନ୍ତି? ରାଗିଛି ମୋ ଉପରେ, ଘରୁ ଯିବା ମନା କରୁଛି। ଗୀତା ତାର ସେଇ ବାଛୁରୀ ମୁଆ ସାଙ୍ଗ ସାଙ୍ଗରେ ପଳେଇଛି। गोटे कांदुरा है मो कांदे माई पाई रे ओते छाड़ी की चाली गला तमे आओ का सागे ओते देखा दिया जे तुम्हें कांथ बाड़ चौरा उड़े केते आउ खोजी भी मुझे माई की